ମୋତେ ଯେତେ ସହର ଆକ ବୁଲିଲେ ଯେତେ ଗାଁ ଗଣ୍ଡ ବୁଲିଲେ ହେଲେ ମୋତେ ପସନ୍ଦ ହଉଛି କ'ଣ ସେଇ ବଣ ଜଙ୍ଗଲ ପାହାଡ଼ ଆଉ ପାହାଡ଼ି ଲୋକ କ'ଣ ପାଇଁ ଜାଣିଛନ୍ତି ସେମାନେ ପୁରା ନିଷ୍କପଟ ତାଙ୍କ ମନରେ ଆକା କିଛି ନାହିଁ ସେ ଛନ୍ଦ କପଟ କିଛି ବୁଝନ୍ତିନି କି କାହାର ମାରିକି ଖାଇଦେବା କାହାକୁ ହଇରାଣରେ ପକେଇବା ଏତେ ସେମାନେ ବୁଝନ୍ତିନି କିନ୍ତୁ କିଛି ବଡ଼ ବଡ଼ିଆ ପ୍ରଶାସନରେ ଥିବା ଲୋକ ଆଉ କିଛି ଏ ଯେଉଁ ସବୁ ଲୋକମାନେ ବଡ଼ ବଡ଼ିଆ ସାର୍ ଅଛନ୍ତି ହଁ ସେମାନଙ୍କ ଉପରେ ଦାଉ ସାଜନ୍ତି ସେମାନେ ମଲେ କି ବଞ୍ଚିଲେ ସେମାନେ ଯିବେ କେମିତି ସେ ବାବଦରେ ବି ତାଙ୍କର କିଛି ଧ୍ୟାନ ନଥାଏ ହେଲେ ଆମେ ଟିକେ ଯିବାନି କିଏ ଆଜି ପୁରା ଏତେ ବଡ଼ ପୂଜାଡ଼ା ଟିକେ ତାଙ୍କ ପାଖକୁ ନ ଗଲେ ହବ କିଏ ଚାଲୁନାହାନ୍ତି ଟିକେ ଯିବା ବଣ୍ଡା ଘାଟି ଆଡ଼େ ଯାଇପାରିବନି ଏବେ ବାଇକ୍ରେ ଆକା ଯିବାକୁ ପଡିବ ଏଇଠି ବାଇକ୍ର ରାସ୍ତା ବି ସରିଗଲା ଆଉ ବାଇକ୍ ବି ଆକା ଯିବନି ଏବେ ଚାଲି ଚାଲି ଯିବାକୁ ପଡିବ ରେ ବାପ ଆଜ୍ଞା ଭାବନ୍ତୁ ଯଦି ଷ୍ଟାର୍ଟିଂଟା ଏମିତି ତାହେଲେ ଏଣ୍ଡିଂ ପଏଣ୍ଟଟା କେମିତି ହେଇଥିବ ମୁଁ କହିବାର କାରଣ ହେଉଛି ଏଇ ଭିତରେ ବି ମଣିଷମାନେ ଆକା ରହୁଛନ୍ତି ଏମାନେ ବି ତାଙ୍କୁ ବି ଚିମୁଡ଼ିଲେ ସେମାନଙ୍କୁ କଷ୍ଟ ହୁଏ ତାଙ୍କୁ ବି ଦେହ ଖରାପ ହୁଏ ତାଙ୍କୁ ବି ରୋଗ ବୈରାଗ ହୁଏ ସେମାନେ ବି ବଞ୍ଚୁଛନ୍ତି ଭାବନ୍ତୁ ଯଦି ଆମେ ଆକା ଗାଡ଼ି ନେଇକି ଗଲୁ ଅଧା ବାଟରୁ ଗାଡ଼ି ଧୋଉଛୁ ତାପରେ ବାଇକ୍ରେ ଯାଉଛୁ ତାପରେ ଚାଲି ଚାଲି ଯାଉଛୁ ସେଠି ଆମ୍ବୁଲାନ୍ସରେ କେମିତି ଯାଉଥିବ ଆରେ ଭାଇ ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି ନା ନାହିଁ ଖାଲି ସରକାର ଡିଣ୍ଡୁର ପିଟି ଦେଉଛନ୍ତି ହଉ ଆଜ୍ଞା ଭିତରକୁ ଯିବା ଟିକେ ଦେଖିବା କେତେ ଲୋକମାନେ ଏଇଠି ଅଛନ୍ତି ହେଲେ ଆଜି ଗୋଟେ ବଢ଼ିଆ ମଣିଷକୁ ଆକା ଆପଣଙ୍କୁ ଦେଖେଇବି ୟାଙ୍କୁ ଦେଖନ୍ତୁ ଇଏ କିଏ ଜାଣିଛନ୍ତି ଆଙ୍କ ପରିଚୟ ମୁଁ ପଛରେ ଦେବି ଆଗ ଦେଖନ୍ତୁ ସେ କିଅଣ କିଅଣ କରୁଛନ୍ତି ଲୋକମାନଙ୍କର ଆଜ୍ଞା ଇଏ ହେଉଛନ୍ତି ଶୁକ୍ରୁ ଦିଦି ବେଲେ ବୟସ ବି ଏତେ ଆକା ହେଇନି ପେସାରେ ଡାକ୍ତର ବି ଆଜ୍ଞା ନୁହନ୍ତି ଆପଣ ଭାବୁଥିବେ କ'ଣ ଇଏ ଡାକ୍ତର ନୁହନ୍ତି ହେଲେ ଲୋକମାନଙ୍କୁ ଚିକିତ୍ସା କରୁଛନ୍ତି ବ୍ଲଡ୍ ସାମ୍ପଲ୍ ନେଉଛନ୍ତି ବିପି ମାପୁଛନ୍ତି ଟାବ୍ଲେଟ୍ ଖାଇବାକୁ ଦେଉଛନ୍ତି ଏମିତି କେମିତି ଆଜ୍ଞା ସେଇ ଜାଗାକୁ ତ ଆପଣ ଆକା ଦେଖିଲେ ଗାଡ଼ିରେ ବି ଯାଇପାରୁନି ଆଉ ଆଜିକାଲିକିଆ ଡାକ୍ତର ବାବୁମାନେ ସେଇଠି ଯାଇକି ରହିବେ ଏଇଟା ତ ଭାବିବା ବି ଆକା ଭୁଲ ସେଇଥିପାଇଁ ଆକା ସେ ଶୁକ୍ରୁ ନାନୀ କ'ଣ କରିଛନ୍ତି ବିଷମ କଟକ ଆଉ ବରହମପୁର ଯାଇକି ପ୍ରାଇମେରୀ ଚିକିତ୍ସା କେମିତି କରନ୍ତି ଲୋକମାନଙ୍କୁ ସେଇଟା ଆକା ଟ୍ରେନିଂ ନେଇଛନ୍ତି ନା ସିଏ ପାଠ ପଢ଼ିଛନ୍ତି ନା ସିଏ ଡାକ୍ତର ଭାବନ୍ତୁ ଗୋଟେ ଝିଅଟେ ହୁଏ ତ କାହା ଆଖିରେ କିଏ ଭାବୁଥିବ ସେ ଡାକ୍ତର ନହେଇକି ଲୋକମାନଙ୍କ ଜୀବନ ସହିତ ଏମିତି କେମିତି ରିସ୍କ ନେଇପାରୁଛନ୍ତି ଆଜ୍ଞା ନାଇଁ ମାମୁଠାରୁ କଣା ମାମୁଁ ଭଲ ଗୋଟେ ଲୋକ ପୁରା ମରିଯିବା ଅପେକ୍ଷା ଆଟଲିଷ୍ଟ ପ୍ରାଇମେରୀ ଚିକିତ୍ସା ତ ପାଉଛନ୍ତି ଆଉ ସେ ଚିକିତ୍ସାରେ ବି ଗାଁ ଲୋକ ଆକା ଖୁସି ଅଛନ୍ତି ହେଲେ ମୁଁ ଗୋଟେ କଥାରେ ତାଳି ବଜେଇବାକୁ ଚାହିଁବି ଗୋଟେ ଝିଅଟେ ହେଇକି ବି ସିଏ ଆଦିବାସୀ ଅଞ୍ଚଳରେ ରହିକି ଆଦିବାସୀ ହେଇକି ବି ପାଠ ନ ପଢ଼ିକି ବି ଆକା ଏତେ ଦୂର ଆସିକି ଟ୍ରେନିଂ ନେଇକି ତାଙ୍କ ଗାଁ ଲୋକମାନଙ୍କୁ ହେଲ୍ପ କରୁଛନ୍ତି ଆଠୁ ବଡ଼ କଥା ଆଉ କିଛି ହେଇପାରେନି ଆଉ ସେ ଲୋକମାନଙ୍କୁ ଆକା ଦେଖିଲେ ଆପଣମାନେ ନିଜେ ବୁଝିପାରୁଥିବେ ସେ ଲୋକମାନେ ଦୁନିଆଦାରି ହିଁ ବୁଝିନାହାନ୍ତି ଚାଲନ୍ତୁ ଶୁକ୍ର ନାନୀଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନର କଥା କେତେ ବର୍ଷ ହେଲା ଏମିତି କରୁଛ 12 13 ବର୍ଷ ହେଲା କ'ଣ କ'ଣ କର ଆମେ ଟ୍ରେନିଂ ନେଇକି ଆକା ଏମିତି ଲୋକକୁ ଚିକିତ୍ସା କରୁଛୁ କ'ଣ ପଢ଼ିଛ ଆମେ କିଛି ପାଠ ପଢ଼ୁ ନାହିଁ ଆମେ ଏମିତି ଜ୍ୱର ହେଲେ ଏମିତି କାଶ ହେଲେ ଏମିତି ପାରାସିଟାମଲ୍ ଦେଉଛୁ ଝାଡ଼ା ବାନ୍ତି ହେଲେ ଏମିତି ORS ଏମିତି ଦେଉଛୁ କେଉଁଠୁ ଟ୍ରେନିଂ ନେଲ ଆମେ ବିଷମ କଟକ ନେଇଛୁ ଆଉ ବରହମପୁର ଏମିତି ଆଶା କିରଣ ଯା ହଉ ଶୁକ୍ର ନାନୀ ବେଲେ ତମକୁ ବହୁତ ବହୁତ ଧନ୍ୟବାଦ ଗୋଟେ ଗାଁରେ ତମେ ପାଠ ନ ପଢ଼ିକି ବି ଲୋକମାନଙ୍କର ସେବା କରିପାରୁଛ
बिना पैसा नहीं कि लोक मान को हेल्प करुच आठू बड़ कथा आज्ञा किमी कौड़ी भी हो पारन हाँ आ गोटे कथा शुणु इमितिया जदि सुकुरनानी भाया गोटे गोटे झीओ गोटे गोटे गाँव में रे ताले बंडा घाटी भी भाग्य बदली जाए आम सरकार असल मुखड़ा आका खोली एत जो डेंगुरा पिटुचे कि आम आदिवासी संप्रदायर लोक मान बहुत कि करपढ़ाई रास्ता घाटपाई घरपाई तेरे स्वास्थ्यपाई सब आका फेल रास्ता देखिले स्वास्थ्य अवस्था देखिले पाठ किमी पढ़ु आप बुझीगले आ बाकी रहा घर ता कथा तो न कह का भल आज्ञा गोटे रिक्वेस्ट करुचे से मनीष रोचान कौ जीवजंतु कि माकड़ एम कहीं रोना मनीष रोचान प्रति टी दया करूँ से भलि बचे लाइफ केमी भलि चलो से जी का भी दृष्टि देवे चांदनी बहुत खुशी हे यही खुशी आज मत आपण मानक बाय बाय कह पड़ो हेले कौन करी।